ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସହଯୋଗ ହିଁ ଆମକୁ ଆଶା ଏବଂ ଭରସା ଦେବ ଏହିଭଳି ଅନେକ ତଥ୍ୟ ଆପଣମାନଙ୍କ ଆଗରେ ପହଞ୍ଚାଇବାକୁ। ଠିକ୍ ଅଛି? ତ ପିଲାମାନେ, ମୁଁ ପୂର୍ବରୁ ଏଇ ଓଡ଼ିଶା ପୋଲିସ, ଆପଣଙ୍କର ଓଏସ୍ଏପି, ଆଇଆର୍ବି, ୟାକୁ ନେଇ ଏକ ଭିଡ଼ିଓ କରିଥିଲି, ଯେଉଁଥିରେ କି ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ଆଗ ଫିଜିକାଲ ହେବା ଦରକାର। ପିଲେ, ବହୁତ କମ୍ ପିଲା କହିଥିଲେ ଯେ ରିଟେନ୍, କିନ୍ତୁ ଏବେ ପ୍ରାୟ ସବୁ ପିଲା ଚାହୁଁଛନ୍ତି ଆଗ ଫିଜିକାଲ ହେବା ଦରକାର। ତ ଆପଣମାନେ ଫିଜିକାଲ ଚାହୁଁଛନ୍ତି ନା ଆଗ ରିଟେନ୍ ଚାହୁଁଛନ୍ତି? ଆପଣମାନେ ନିହାତି ପକ୍ଷେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆପଣଙ୍କର ଓଏସ୍ଏପି, ଆଇଆର୍ବିର ଭ୍ୟାକେନ୍ସି ପିଲେ ପାଖାପାଖି 6 ବର୍ଷ ହୋଇଗଲା। 6 ବର୍ଷ 4 ମାସ 5 ମାସ ହେଇଗଲା, ଓଏସ୍ଏପି, ଆଇଆର୍ବିର ଭ୍ୟାକେନ୍ସି ଦେଖିବାକୁ ମିଳିନାହିଁ। 6 ବର୍ଷ ପିଲେ ଗୋଟିଏ ଛୋଟିଆ ସମୟ ନୁହେଁ, ବହୁତ ବଡ଼ ସମୟ କହିଲେ ଚଳେ। 6 ବର୍ଷ ଭିତରେ ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଗଲା, କିନ୍ତୁ ଓଏସ୍ଏପି, ଆଇଆର୍ବିର ଭ୍ୟାକେନ୍ସି ଦେଖିବାକୁ ମିଳୁନାହିଁ। ଓଡ଼ିଶାରେ ପିଲେ ବହୁତ ସାରା ପୋଷ୍ଟ ଖାଲି ପଡ଼ିଛି। କେବଳ ଆପଣଙ୍କର ଏଇ ଆଇଆର୍ବି ନୁହେଁ ପିଲେ, ବହୁତ ସାରା ପୋଷ୍ଟ, ଆପଣଙ୍କର ବାଟାଲିୟନ୍ ଏବଂ ଜେଲ୍ ୱାର୍ଡ଼ର କଥା ଦେଖିବା, ବହୁତ ପୋଷ୍ଟ ପିଲେ ଖାଲି ପଡ଼ିଛି। ନିହାତି ପକ୍ଷେ ଆମେ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରିବା ଯେ ସେ ଆମକୁ ସହଯୋଗ କରିବେ ଏବଂ ଆଶା କରିବା ଯେ ଭ୍ୟାକେନ୍ସିଟି ବହୁତ ମୋଟା ଅଙ୍କରେ ଆସୁ। ଠିକ୍ ଅଛି? ତ କଥା ଉଠୁଛି ଆଗ ଫିଜିକାଲ ଏବଂ ଆଗ ରିଟେନ୍। ତ ଆପଣମାନେ ନିହାତି ପକ୍ଷେ ଆପଣଙ୍କର କ'ଣ ମତାମତ ରହିଛି? ଆଗ ଫିଜିକାଲ ହେବା ଦରକାର ନା ଆଗ ରିଟେନ୍ ହେବା ଦରକାର? ପିଲାମାନେ ଦେଖନ୍ତୁ, ରିଟେନ୍ ହୋଇଗଲା ପରେ, ଠିକ୍ ଅଛି, ତ ରିଟେନ୍ ଆଗ ହେଲେ ବହୁତ ସାରା ପୋଷ୍ଟ ବିକ୍ରି ହେଇଯାଉଛି। ଆମ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ବହୁତ ସ୍କାମ୍ ଦେଖାଯାଉଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କର କନିଷ୍ଠ ଟିଚର କଥା ଦେଖିବା, ବହୁତ ସାରା ଆପଣଙ୍କର ଆର୍ଆଇ ଏକ୍ଜାମ୍ କଥା ଦେଖିବା, ବହୁତ ସାରା ପୋଷ୍ଟରେ ସ୍କାମ୍ ଚାଲୁଛି। ତ ରିଟେନ୍ ହେଲେ ଏଇଟା ଗୋଟେ ଅସୁବିଧା ମଧ୍ୟ ହେଇପାରେ ଯେ ଆଗ କିଛି ପୋଷ୍ଟ ବିକ୍ରି ହେଇପାରେ। ପିଲେ, ସମସ୍ତଙ୍କୁ ଆମକୁ ଗୋଟିଏ ଚାକିରି ଖଣ୍ଡିଏ ଦରକାର, ତ ଆଗ ଫିଜିକାଲ ହେବାଟା ବେଟର୍ ହେବ। ଠିକ୍ ଅଛି? କିନ୍ତୁ ଆପଣମାନେ ଆପଣଙ୍କର ମତାମତ ନିହାତି ପକ୍ଷେ ଜଣାଇବେ ଆମକୁ ଏବଂ ଆମକୁ ହିଁ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣମାନେ ସମସ୍ତେ ଏକତ୍ରିତ ହେବା ଦରକାର। ଯେଉଁମାନେ ବି ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଭାଇମାନେ ଅଛନ୍ତି, ନିହାତି ପକ୍ଷେ ସେମାନେ ଯଦି ଆମର ନୂଆ ସିଏମ୍ ଯିଏ ଅଛନ୍ତି, ତାଙ୍କ ପାଖରେ ଟିକେ ଭେଟିକି ଟିକେ ଆପଣଙ୍କର ଅସୁବିଧାକୁ ଜଣାଇଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆପଣ ଆମକୁ ହିଁ ଆଗକୁ ଆସିବାକୁ ପଡ଼ିବ। ଠିକ୍ ଅଛି? ଆମର ଯାହା ପିଲେ ମୁଖ୍ୟମନ୍ତ୍ରୀ ତ ଆମକୁ ବହୁ ପ୍ରକାର ସାହାଯ୍ୟ କରୁଛନ୍ତି। ସରକାରର ଯେହେତୁ ବଦଳି ହେଇଛି, ସେ ଆପଣମାନଙ୍କୁ କେବେ ବି ଅସନ୍ତୋଷ କରିବାକୁ ଚାହିଁବ ନାହିଁ। ତ ଏହି ସମୟରେ ଆପଣ ଯେଉଁ ବି ପ୍ରସ୍ତାବ ଦେବେ, ଯାହା ବି ପ୍ରସ୍ତାବ ପିଲେ ଆପଣମାନେ ଦେବେ, ତାହା ଆପଣଙ୍କ କଥାକୁ ହିଁ ଗ୍ରହଣ କରାଯିବ। ଠିକ୍ ଅଛି? ଆମମାନଙ୍କୁ ହିଁ ପ୍ରୋଟେଷ୍ଟ କରିବାକୁ ପଡ଼ିବ, ଆପଣମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ବେଳ ପାଇଲେ ଟ୍ୱିଟର କ୍ୟାମ୍ପେଇନ୍ ମଧ୍ୟ କରାଯିବ। ଠିକ୍ ଅଛି? ତ ଆପଣମାନେ ନିହାତି ପକ୍ଷେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କର ଆଗ ଫିଜିକାଲ ଦରକାର ନା ଆଗ ରିଟେନ୍ ଦରକାର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଅନେକ ତଥ୍ୟ, ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।